ସରକାରଙ୍କର ଜନମଙ୍ଗଳକାରୀ ଯୋଜନା ହେଉ କିମ୍ବା ଶିଶୁ ମଙ୍ଗଳ ଯୋଜନା ହେଉ, ତେବେ ବାସ୍ତବ କ୍ଷେତ୍ରରେ ଗ୍ରାମାଞ୍ଚଳର ଯେଉଁ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି? ତେବେ ଆମେ ଅର୍ଗସ୍ ଟିମ୍ ମାଧ୍ୟମରେ ଯେତେବେଳେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ହେଉଛି ମହାକାଳପଡ଼ା ଅଞ୍ଚଳର ପେଟଛେଲା ପଞ୍ଚାୟତରେ ପହଞ୍ଚିଥିଲୁ ଏବଂ ଗ୍ରାସ୍ ରୁଟ୍ରୁ ଦେଖିଥିଲୁ ଏଇ କୁନି କୁନି କୋମଳମତୀ ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବାରେ ବଞ୍ଚିତ ଅଛନ୍ତି। ତେବେ ଏମାନଙ୍କର ଭବିଷ୍ୟତ ଭାଗ୍ୟ ଭବିଷ୍ୟତକୁ ନେଇ ଯେତେବେଳେ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ସମସ୍ତେ ଚିନ୍ତା କରୁଛନ୍ତି, ବାସ୍ତବ କ୍ଷେତ୍ରରେ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ଶିଶୁ ଖାଦ୍ୟ, ତେବେ ଯେତେବେଳେ କହିବା ଅଣ୍ଡା ହେଉ କିମ୍ବା ଛତୁଆ ହେଉ ସବୁ ପ୍ରକାର ଖାଦ୍ୟ ମଧ୍ୟ ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଉଛି। ଯଦି କହିବା ଶିଶୁ ମଙ୍ଗଳ ଅଧିକାରିଣୀ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସିଏ ମଧ୍ୟ ତଦାରଖ କରୁଛନ୍ତି, ଅନ୍ୟପକ୍ଷରେ ଜିଲ୍ଲାପାଳ ମଧ୍ୟ ତଦାରଖ କରୁଛନ୍ତି। ବାସ୍ତବ କ୍ଷେତ୍ରରେ ଏହି ସବର ପିଲାଙ୍କ ପାଖରେ ପହଞ୍ଚି ପାରୁନି, ଏମାନେ କିଭଳି ଭାବେ ବଞ୍ଚୁଥିବେ, ଏମାନେ କିଭଳି ଭାବେ ବଢ଼ୁଛନ୍ତି, ଏହି ସିଧାସଳଖ ଯିଏ ଅଛନ୍ତି ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଆପଣ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। କ'ଣ କହିବେ ମାଉସୀ ଭଉଣୀ, ଆପଣଙ୍କ ପାଖରେ ପହଞ୍ଚି ପାରୁଛି ସବୁ ଜିନିଷ? କ'ଣ କ'ଣ ମାଉସୀ କହୁଛି କୁହନ୍ତୁ, କୁହନ୍ତୁ କ'ଣ ପହଞ୍ଚୁଛି କୁହନ୍ତୁ। ଆମର ସାର୍ କିଛି ଆମକୁ ମିଳୁନି, ଛତୁଆ ମିଳୁନି, ଗୋଟେ ସ୍କୁଲ ନାହିଁ, ବିଲବାଡ଼ି ନାହିଁ, ଯେତେବେଳେ ଆମର କିଡ଼ା ଛୁଆ କଙ୍କଡ଼ା ମାଛ ଧରି ସେତେବେଳେ ଖାଉଛି, ନହେଲେ ଆମର ଖାଦ୍ୟ କିଛି ନାହିଁ, ଗୋଟେ ଲୁଗା ନାହିଁ, ଘରକୁ ଘର ନାହିଁ, ଦୁଆରକୁ ଦୁଆର ନାହିଁ, ଆମେ କେମିତି ଯାଇକି ଚଳିବା? ପଟ ପଙ୍କ୍ତି ଲୋକର ସବୁ ଲୋକର ହେଇଯାଉଛି, ଆମର କିଛି ମିଳିନି, ଆମେ ତାହେଲେ ଚଳିବା କେମିତି? ସ୍କୁଲ ବି ନାହିଁ, ଏ ଦାଣ୍ଡ ବାଟ ଆମେ ଚାଲି ବି ହେଇପାରୁନି, କେମିତି ଚଳିବା? ପେଟ ନାଟ ହେଲେ ପେଟ ସବୁ, ପେଟ ନହେଲେ ଦାନା ନହେଲେ କେମିତି ଚଳିବା? ପିଲା ଛୁଆକୁ ରଖିକିରି ସାରା ଦିନ ଯିବ କଙ୍କଡ଼ା ଚଳି ଆଣିଲେ ପିଲା ଛୁଆ ଖାଇବ, ନହେଲେ ଖାଇପାରିବନି, ଆଧାର କାର୍ଡ଼ ହେଇନି, ଏବଂ ଆହୁରି କେତେ ବିପୁଲ କଟିଯାଉଛି, ବ୍ଲାନ୍ ଗୋଟେ ତାହାକୁ ଲୋକ କଟି ଦେଉଛନ୍ତି, ଆମେ କ'ଣ ଚଳିବା? ତ ଆପଣ ଶୁଣୁଥିଲେ ଏ ଯେଉଁ ବୃଦ୍ଧା ମାଉସୀ ଜଣକ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତ ମୁଁ ସିଧାସଳଖ କ୍ୟାମେରା ପର୍ସନ୍ କହିବି, ଏ ଯେଉଁ ଅବସ୍ଥାରେ ଏମାନେ ରହୁଛନ୍ତି, ଏମାନଙ୍କୁ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା ବାସଗୃହ ମଧ୍ୟ ନାହିଁ, ଅନ୍ୟପକ୍ଷରେ ଏମାନଙ୍କର ଆଧାର କାର୍ଡ଼ ମଧ୍ୟ ଏଯାବତ୍ କରାଯାଇନି। ଯଦି କହିବା ମହାକାଳପଡ଼ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ଗୋଟେ ପ୍ରକାର ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଗ୍ରାସ୍ ରୁଟ୍ର ଦୃଶ୍ୟ, ଯଦି କହିବା ଏଇ ଯେଉଁ ସବରପଡ଼ା ରହିଛି, ସବରପଡ଼ା ସାଧାରଣ ଜନତା 20 ବର୍ଷରୁ 30 ବର୍ଷରୁ ଉର୍ଦ୍ଧ ଏମାନେ ଏଠି ବସତି ସ୍ଥାପନ କରିଛନ୍ତି, ତେବେ କହିବା ଏମାନଙ୍କୁ କ'ଣ ପାଇଁ ସରକାରଙ୍କ ଯୋଜନାରୁ ବଞ୍ଚିତ କରାଯାଉଛି? ତେବେ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ ସିଧାସଳଖ, ଆପଣମାନେ କେବେଠୁ ଏଠି ରହିଲେଣି, କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ମୋ ବାପା ଯେତେ ବର୍ଷ ରହିଛି ମୁଁ ସେତେ ବର୍ଷ ଜନ୍ମ କରିଛି, ସେତେ ବର୍ଷ ମୁଁ ରହିଛି, ଆଉ କ'ଣ? କେତେ ବର୍ଷ ହେଲାଣି ଆପଣ ରହିଲେ? ମୋର ଏଠି ରହିଲା ମୋର 40 ବର୍ଷ ହେଇଗଲା, ବାପାର 40 ବର୍ଷ ହେଇଗଲା, ବାପାର ମୁଁ ଏଠି ରହିବାଠୁ 40 ବର୍ଷ ହେଇଗଲା ମୋର, ଆଉ ବାପା ତ ଜନ୍ମ କରିଛି ଏଠି, ମୁଁ ଜନ୍ମ ମାଟି ମୋର ଏଇଠି, ମୁଁ କ'ଣ କହୁଛି? ତ ଆପଣ ଆପଣମାନଙ୍କର ପିଲାମାନଙ୍କୁ କ'ଣ ମିଳୁଛି ଖାଇବାକୁ? ଅଣ୍ଡା କିଛି ମିଳୁନି ପିଲାକୁ, ଗୋଟେ ଅଣ୍ଡା ବି ମିଳୁନି, ଗୋଟେ ଛତୁଆ ମିଳୁନି, କୌଣସି ଯଦି ହଠାତ୍ ଯିବ ଅଙ୍ଗନବାଡ଼ିକୁ, ଅଙ୍ଗନବାଡ଼ିକୁ ଗଲେ ଗଲେ ଦିଦିମାନେ କହୁଛନ୍ତି ହେ ତୋ ପିଲା ହେଇଯାଇଛି, ବଡ଼ ହେଇଯାଇଛି, କେଉଁ ଦିନ ଆଜି ହେଇଯାଇଛି, ହେବନି, ଏମିତି କରି ଦୁନିଆ କହୁଛନ୍ତି। ମାସରେ ମାସରେ ପାଇବା କଥା, 2 ମାସରେ ଥରେ ଦେବ କି ନ ଦେବ ତାର ଗ୍ୟାରେଣ୍ଟି। ତ ଆପଣମାନେ ପିଲାମାନେ କ'ଣ ଖାଉଛନ୍ତି? ପିଲାମାନଙ୍କୁ କଙ୍କଡ଼ା ମାଛ ଧରିକିରି ଯେମିତି ଖଟିକିରି ଖୁଆଉଛି, ଆଉ କ'ଣ? ତ କ'ଣ ମାଉସ କହିବ, କେମିତି ବଞ୍ଚୁଛନ୍ତି ଆପଣମାନେ, ଚଳୁଛନ୍ତି କେମିତି? ସେମିତି ଚଳୁଛି, କଙ୍କଡ଼ା ମାଛ ଧରିକି ଯେମିତି ଚଳୁଛି, ରୋଗ ଇଏ ହେନା ଡାକ୍ତର ଘରକୁ ଟିକେ ଔଷଧ ଖାଇବାକୁ ପାଇନୁ, ଏଇ ଦେହ ହାତ କେମିତି ହେଇଗଲା, ଆମର ତ ଘର ଭାଙ୍ଗିକି ପଡ଼ିଛି, କହିନେ ଆମର କଥା ହବ, ଘର ଭାଙ୍ଗିକି ପଡ଼ିଛି, ଟିକେ ଲୁଗାପଟା ନାହିଁ, ଏହି ଜିନିଷକୁ ଆମେ ତ ପାଇ ନାହିଁ, ଛତିବାକୁ ପୁଅମାନେ ବି ଜେଜର ଖାଇକି ସେତାର, ଆମର ତ ଘରେ କେହି ନାହିଁ, ଆମେ ଘଟୁଛି କଙ୍କଡ଼ା ମାଛ ଧରୁଛି ଖାଉଛି। ତ ଏଇ କୁନି କୁନି ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆରେ କୁନି ପିଲା ତମେ ତମକୁ କ'ଣ କ'ଣ ମିଳୁଛି ସବୁ ଖାଇବାକୁ, ତମେ କ'ଣ ସବୁ ଖାଉଛ, କ'ଣ ଖାଉଛ, କ'ଣ ପୁଅ ଖାଉଛ, କିଛି ଖାଉନ, କ'ଣ କ'ଣ ଆଉ କ'ଣ ଖାଉଛ? ଅଣ୍ଡା ଛତୁଆ ଏଗୁଡ଼ା ମିଳୁଛି, ମିଳୁନି, ମିଳୁଛି? ତ ଆପଣ ସିଧାସଳଖ ଦେଖୁଥିଲେ ଯେଉଁ ଚିତ୍ର ଥିଲା, କୁନି କୁନି ପିଲାମାନେ କିଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ନା ଅଣ୍ଡା ମିଳୁଛି ନା ଛତୁଆ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ କହିବା, ଯେତେବେଳେ ରାଜ୍ୟ ସରକାର ଦେଉଛନ୍ତି କିମ୍ବା କେନ୍ଦ୍ର ସରକାର ଶିଶୁ ମଙ୍ଗଳ ଯୋଜନାରେ ନିଶ୍ଚିନ୍ତ ଭାବରେ ଯେଉଁ ଗ୍ରାମାଞ୍ଚଳର ଗରିବ ପରିବାର ପିଲାମାନଙ୍କୁ ଯେଉଁ ଯୋଗାଇ ଦେଉଛନ୍ତି ଶିଶୁ ଖାଦ୍ୟ, ଏ ନେଇ ପୁଷ୍ଟିକର ଖାଦ୍ୟ ଖାଇ ପିଲାମାନେ କିଭଳି ଭାବେ ପୁଷ୍ଟିକର ଖାଦ୍ୟ ଖାଇ କିଭଳି ଭାବେ ସ୍ୱାସ୍ଥ୍ୟବାନ ହେବେ, ଯତ୍ନବାନ ହେବେ ଏବଂ ବଢ଼ିବେ, ପାଠ ପଢ଼ିବେ, ଦେଶର ସମାଜର ନାଁକୁ ଆଗକୁ ନେବେ, ଏ ନେଇ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ବ୍ୟତିକ୍ରମ ଘଟୁଛି। ବାରମ୍ବାର ଚିତ୍ର ଆପଣ ଦେଖାଉଛୁ, ଦ୍ୱିତୀୟ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନଙ୍କର ଭବିଷ୍ୟତକୁ ନେଇ ସରକାର ଖେଳୁଛନ୍ତି ବୋଧହୁଏ ଅଭିଯୋଗ ଆସୁଛି, ତେବେ କହିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏ ଯେଉଁ କୁନି କୁନି ପିଲାମାନଙ୍କର ଭବିଷ୍ୟତ କେବେ ଗଢ଼ି ଉଠିବ, ସରକାର ଏମାନଙ୍କ ପ୍ରତି କେତେବେଳେ ଯତ୍ନ ନେବେ, କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ ଅଧିକାରିଣୀ କେବେ ଏମାନଙ୍କର ଯତ୍ନ ନେବେ, ଏମାନଙ୍କୁ କେବେ ମିଳିବ ସୁଷମ ଖାଦ୍ୟ, ଏହି ପରିପ୍ରକାଶ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଉ ଯେଉଁ ଆପଣଙ୍କ ଗାଁଟି ରହିଛି, ଏ ଗାଁଟି ଗାଁ ନାଁ କ'ଣ ରହିଛି, ଖବର ପଡ଼ାନ ନାହିଁ?
କେମିତି ମା ଆପଣ ମାନେ ଚଳୁଛନ୍ତି, ଆପଣଙ୍କ ପିଲାମାନେ କ'ଣ ଖାଉଛନ୍ତି? ଏଇ ମାଛ କଣଟା ଧରି ଆଣିଲେ ଖାଉଛନ୍ତି, ଆଉ ସେମିତି ଚଳୁଛନ୍ତି ଆଉ କ'ଣ। ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି? ନା ପାଠ ସାଠ ନା ପଢ଼ୁନାହାନ୍ତି, ସ୍କୁଲ ସ୍କୁଲ କିଛି ନାହିଁ, ଆଉ କେଉଁଠି ପଢ଼ିବେ, ଖାଇକିରି ଗାଁରେ ବାଳୁଙ୍ଗା ହେଇ ବୁଲୁଛନ୍ତି ଆଉ କ'ଣ କରିବେ। ତ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ସାନ ଭାଇ ଜଣକ ଆଣିଛନ୍ତି, ଗ୍ରାମରେ ଗ୍ରାମରେ କହିବାକୁ ଗଲେ ଗୋଟେ ବିଦ୍ୟାଳୟ ମଧ୍ୟ ନାହିଁ, ଆମେ ପଢ଼ିବା ଆମେ ବଢ଼ିବା, ଆଉ ଯେଉଁ ସ୍ୱପ୍ନ ସରକାରଙ୍କ ରହିଛି ବାସ୍ତବ କଥାରେ ଏ ଯେଉଁ କୋଡ଼ିଏ ଦୀର୍ଘ 40 ବର୍ଷ ଧରି ଏ ସମରପଡ଼ାରେ ଗୋଟେ ବିଦ୍ୟାଳୟ ନାହିଁ, ପିଲାମାନେ ପାଠ ପଢ଼ୁନାହାନ୍ତି, ମାଛ କଙ୍କଡ଼ା ଧରି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଗୋଟେ ପରିତାପର ବିଷୟ ପାଲଟୁଛି। ତେବେ ଏଠାକାର ଯିଏ ଅଛନ୍ତି ବିଧାୟକ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ମା ଏହି ପିଲାମାନେ କିଭଳି ପାଠ ପଢ଼ିବେ, କିଭଳି ଭାବେ ପୃଷ୍ଟିକର ଖାଦ୍ୟ ଖାଇବେ, ଏ ନେଇ ସେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।